ଓମ୍ ଶ୍ରୀ ସାଇରାମ। ସ୍ୱାମୀ କୁହନ୍ତି, କର୍ମ ଦୁଇ ପ୍ରକାରର, ବିଷୟକର୍ମ ଓ ଶ୍ରେୟକର୍ମ। ବିଷୟକର୍ମ ମନୁଷ୍ୟକୁ ବନ୍ଧନ ଯୁକ୍ତ କରି ପ୍ରକୃତ ସୁଖଶାନ୍ତିରୁ ବଞ୍ଚିତ କରେ, ଅଥଚ ଶ୍ରେୟକର୍ମ ମନୁଷ୍ୟକୁ ବନ୍ଧନ ମୁକ୍ତ କରି ଶାଶ୍ୱତ ସୁଖଶାନ୍ତି ଓ ଆନନ୍ଦ ପ୍ରଦାନ କରେ। ବର୍ତ୍ତମାନ ଯୁଗରେ ମନୁଷ୍ୟର ବିଷୟକର୍ମ ଅତିମାତ୍ରାରେ ବଢ଼ିଯିବା ଯୋଗୁଁ ଦୁଃଖ, ଜଞ୍ଜାଳ ଓ ଅଶାନ୍ତି ମଧ୍ୟ ବଢ଼ି ବଢ଼ି ଚାଲିଛି। ଆମର ପ୍ରିୟ ସ୍ୱାମୀ ଏହି ବିଷୟକର୍ମଯୁକ୍ତ ଦୁଃଖ ଓ ଭ୍ରାନ୍ତିରୁ ଆମକୁ ମୁକ୍ତ କରିବା ନିମନ୍ତେ ଧ୍ୟାନ ରୂପକ ଏକ ସୁନ୍ଦର ଉପାୟ ବତାଇଅଛନ୍ତି। ଧ୍ୟାନ ଏପରି ଏକ ପ୍ରକ୍ରିୟା, ଯାହାଦ୍ୱାରା ମନକୁ ଏକାଗ୍ରତା ପ୍ରାପ୍ତ କରିବା ପାଇଁ ପ୍ରଶିକ୍ଷିତ କରିହେବ। ଭଗବାନଙ୍କ ଉପରେ ଧ୍ୟାନ କେନ୍ଦ୍ରିତ ହୋଇପାରିଲେ ମନ ବିଷୟକର୍ମରୁ ମୁକ୍ତ ହୋଇ ସଂସାର ଓ ଇନ୍ଦ୍ରିୟ ଭୋଗ୍ୟ ପଦାର୍ଥଠାରୁ ଦୂରେଇ ରହିବାରେ ସକ୍ଷମ ହୋଇଥାଏ। ଧ୍ୟାନ ଏକାଗ୍ରତା ସହ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଦେଇଥାଏ। ମୁନି ଋଷି ଓ ମହାପୁରୁଷମାନେ କେବଳ ଧ୍ୟାନ ଦ୍ୱାରା ମନକୁ ନିୟନ୍ତ୍ରଣ କରିପାରିଥିଲେ। ଆସନ୍ତୁ, ଆମେ ସମସ୍ତେ ଏହି ଧ୍ୟାନକୁ ଅଭ୍ୟାସ କରି ମନ ଉପରେ ବିଜୟ ପ୍ରାପ୍ତ କରି ଶାଶ୍ୱତ ଆନନ୍ଦ ଲାଭ କରିପାରିବା। ଜୟ ସାଇରାମ।